ପୁରା ବେକରେ ଦାଗ ପୁରା ଗାର ହେଇକି ଏମିତି ପୁରା ଯେମିତି ଚେନ୍ରେ ଯେମିତି ସବୁ ଭିଡ଼ା ହୁଏ ସେ ଚେନ୍ରେ ଏମିତି ଭିଡ଼ା ହେଇଛି ଦି କର ନାହିଁ କେବଳ ଏଇ ଉପର ତଣ୍ଟି ପାଖରେ ଏଠି ଟିକିନାକୁ ଏଇଠି ବାଜିଛି ତାପରେ ଆଉ ଆଖିରୁ ପୁରା ଗୋଟା ଏଇ ଡାହାଣ ସାଇଡ଼୍ରୁ ଆଖିରୁ ବ୍ଲଡ଼୍ ପୁରା ବାହାରୁଛି କାନୁରୁ ବ୍ଲଡ଼୍ ବାହାରୁଛି ଆଡ଼େ ଝାଡ଼ା ହେଇଯାଇଛି ଏଇଭଳି ଅବସ୍ଥାରେ କୌଣୀ ଗୋଟା ମାଡ଼ ହେଇକି ଛେଚି ହେଇଯାଇଛି ଖୋର୍ଦ୍ଧା ଜିଲ୍ଲାରେ ଘଟିଛି ଏକ ଅଘଟଣ ଏହା କି ଜଣେ ରୋଜଗାରକ୍ଷମ ପୁଅକୁ ହରାଇଛନ୍ତି ତାଙ୍କ ବାପା ମା ରାତିରେ ପୁଅ କଥା ହେଉଛି କି ମୁଁ ଭଲରେ ଅଛି ଖାଇଲି ପିଇଲି ଏବଂ ଶୋଇଲି ମା ମୁଁ ଫୋନ୍ ରଖୁଛି କିନ୍ତୁ ଠିକ୍ ତା ପରଦିନ ସକାଳ 8ରେ ଖବର ଆସୁଛି କି ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ସେଭଳି ଗୋଟେ ଖବର ଘଟିଛି ଏ ଖୋର୍ଦ୍ଧା ଅଞ୍ଚଳରେ ଆମେ ଆଜି ସେଇ ଅଞ୍ଚଳରେ ଆସି ପହଞ୍ଚିଛୁ ଆମ ସହିତ ତାଙ୍କ ଦାଦା ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା କି ଦାଦା ଏ ଘଟଣା ଯେତେବେଳେ ଘଟିଲା ଆପଣଙ୍କୁ କ'ଣ କଲ୍ ଆସିଲା ଆପଣଙ୍କୁ ସେମାନେ କ'ଣ କହିଲେ କହିଲେ ଯେ ତୁମର ପୁଅ ଯେଉଁ ପିଲା ତୁମର ଆକ୍ସିଡେଣ୍ଟ ହେଇଛି ଆଉ ଆକ୍ସିଡେଣ୍ଟରୁ ଆମେ ତାଙ୍କୁ ମେଡ଼ିକାଲ ଆଣିଛୁ ମେଡ଼ିକାଲରେ ଆଣିକରି ପକେଇ ମାନେ ଡେଥ୍ ହେଇଯାଇଛି ତା ନାଁ ହେଉଛି ଅମେନ୍ଦ୍ର ରାଉତ ଚିଣ୍ଟୁ ବୋଲିକି ମୁଁ ଜାଣିଛି ଚିଣ୍ଟୁ ତାକୁ ଡାକ ନାଇଁ ସେ କହିଥିଲେ ମାଆଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଯେ କଥାବାର୍ତ୍ତା ହେଲା ପରେ ମାଆ ଏଠୁ କହିଲେ କହିଲେ ମୁଁ ଆଉ ଯାଉଛି ଖାଇବାକୁ ଖାଇ ପିଇକି ଯାଉ ଶୋଇବି ତୁମେ ଯାଅ ଖାଇ ପିଇକି ଶୁଅ 8 ଭିତରେ ଏ କଥାବାର୍ତ୍ତା ସରିଲା ପରେ ହେଠୁ ସିଏ ତାଙ୍କର ମାନେ ଇଏ ତା'ର ଖାଇ ପିଇକି ଶୋଇଲା ଇଏ ତାଙ୍କର ଶୋଇଥିବେ ଆଉ ତାପରେ ସକାଳକୁ 8:30 ବେଳକୁ ଖବର ଯାଇ ପହଞ୍ଚିଛି ସେମାନେ ଖବର ପଠାଇଲେ ତାଙ୍କର କମ୍ପାନୀରୁ ଯେ ତୁମର ପୁଅ ନାହିଁ ଆକ୍ସିଡେଣ୍ଟ ହେଇଯାଇଛି ଏଠୁ କେମିତି କ'ଣ ଇଏ ନାହିଁ ନା ମେଡ଼ିକାଲରେ ଆମେ ନେଇକି ପକେଇଛୁ ସେଠୁ ତାପରେ ସେଠୁ ଆମେ ଆସି ଦୌଡ଼ା ଦୌଡ଼ି ହେଇକରି ଆମେ ଏଠୁ ଗାଡ଼ି ମଟର କରିକି ଆମେ ଆସି ଏଠି ପହଞ୍ଚିଲୁ ପହଞ୍ଚିବା ଭିତରେ ଆମେ ଦେଖିଲା ବେଳକୁ ପୁଅର ତଣ୍ଟିରେ ମାନେ ମାଡ଼ ସ୍ପଟ ଅଛି ପୁରା ଲମ୍ବାର କାନରେ ବ୍ଲଡ଼୍ ବାହାରୁଛି ନାକରେ ବ୍ଲଡ଼୍ ବାହାରୁଛି ଏବଂ ଝାଡ଼ା ବି ହେଇଯାଇଛି ଆଖିରେ ବି ବ୍ଲଡ଼୍ ବାହାରୁଛି ଏମିତି ଏହି ଅବସ୍ଥାରେ ପୁରା ସୁକପ୍ରିତ ମର୍ଡ଼ର ଏହି ମର୍ଡ଼ର ବିନା ଆଉ କିଛି ନାହିଁ ସେ ଯେତେ ଯାହା କରୁ ସେ ତା ଇଏ କରନ୍ତୁ ଆମେ ଏତିକି କ୍ଷମା କରୁଛୁ ସମସ୍ତଙ୍କ ପାଖରେ ଯେ ସତ୍ୟଟା ପଦାକୁ ଆସୁ ଏବଂ ଆମକୁ ତାଙ୍କ ବାପା ମାଆକୁ ନ୍ୟାୟ ମିଳୁ ମାରିଆ ଅତି ତା'ର କ'ଣ ମାନେ ଗହଣ ତା ଭିତରେ କ'ଣ ହେଇଛି ତାକୁ ଆମେ ଆଉ ହଠାତ୍ ଆମେ ଆଉ ଜାଣିନୁ ତା ଭିତରେ ମାନେ ପୋଲିସ ଇନଭେଷ୍ଟିଗେସନ୍ କଲେ ପୋଲିସ ତାକୁ ବାହାର କରିବେ ପୋଲିସ ତାକୁ ନ୍ୟାୟ ଦେବେ ପୁରା ବେକରେ ଦାଗ ପୁରା ଗାର ହେଇକି ଏମିତି ପୁରା ଯେମିତି ଚେନ୍ରେ ଯେମିତି ସବୁ ଭିଡ଼ା ହୁଏ ସେ ଚେନ୍ରେ ଏମିତି ଭିଡ଼ା ହେଇଛି ଦି କର ନାହିଁ କେବଳ ଏଇ ଉପର ତଣ୍ଟି ପାଖରେ ଏଠି ଟିକିନାକୁ ଏଇଠି ବାଜିଛି ତାପରେ ଆଉ ଆଖିରୁ ପୁରା ଗୋଟା ଏଇ ଡାହାଣ ସାଇଡ଼୍ରୁ ଆଖିରୁ ବ୍ଲଡ଼୍ ପୁରା ବାହାରୁଛି କାନୁରୁ ବ୍ଲଡ଼୍ ବାହାରୁଛି ଆଡ଼େ ଝାଡ଼ା ହେଇଯାଇଛି ଏଇଭଳି ଅବସ୍ଥାରେ କୌଣୀ ଗୋଟା ମାଡ଼ ହେଇକି ଛେଚି ହେଇଯାଇଛି ଇଏ 8 ଭିତରେ ସବୁ ଆଣିକି ମେଡ଼ିକାଲରେ ପକେଇଛନ୍ତି ଆମେ ଦେଖିନୁ ତାପରେ ଆମେ 8 ପରେ ଆମେ ଆସି ପହଞ୍ଚିଲୁ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଏଇଭଳିଆ ଅବସ୍ଥାରେ ବେଡ଼୍ରେ ପଡ଼ିଛି ନା ନା କିଛି ନାହିଁ ତା'ର ମଦ ନାହିଁ ତା'ର ନାରୀ ଜାତ ନା କି ଭଲ ମଦ ନାହିଁ ଅତି ସିମ୍ପୁଲ ପିଲା ତାଙ୍କ ମ୍ୟାନେଜର ବି କହିଛନ୍ତି ଥାନାରେ ଆମେ ଥିଲୁ ମ୍ୟାନେଜର କହିଲେ ଅତି ଭଲ ପିଲା ଅତି ସମ୍ପର୍କ ଅତି ମାନେ କୌଣସି ତା'ର ଖରାପ ଗୁଣ ନାହିଁ କାମିକା ପିଲା ସବୁଥିରେ ତା'ର ଆଗଭର ସବୁଥିରେ ଇଏ ସିଏ ବି ରିପୋର୍ଟ ସେ ତାଙ୍କ ଆଡ଼ୁ ବି ଦେଇଛନ୍ତି ରିପୋର୍ଟ ଯେ ସିଏ ଅତି ସୁନ୍ଦର ପିଲା ଅତି କାମିକା ପିଲା ଆଉ ଅତି ଭଲ ପିଲା ଆଉ ଏଭଳି କେମିତି ହେଲା ଆମେ ଜାଣିନୁ ସେ କହୁଛନ୍ତି ବହୁତ ଦୁଃଖଦାୟକ ବାପା ମାଆର ଗୋଟାଏ ପୁଅ ଭଉଣୀ ବାହା ହେଇନି ଦାରୁଣ ଦୁଃଖ ଏଭଳି ଉଚ୍ଚା ବର୍ତ୍ତମାନ ମାଆ ମେଡ଼ିକାଲରେ ତାଙ୍କ ମାଆ ଉଚ୍ଚା ବର୍ତ୍ତମାନ ମେଡ଼ିକାଲରେ ଶୁଣିକିରି ମେଡ଼ିକାଲ ପ୍ରେସେନ୍ସ ନାହିଁ ଆଡ଼ମିସନ୍ ହେଇଗଲା ମାଆଙ୍କର ହଠାତ୍ ଏଇ କଥା ହୁଏତ ମିହମାଣ ଦୁଃଖରେ ଭାଙ୍ଗି ଆପଣ ହେଲେ କେତେ ମୁଁ ହେଲେ କେତେ ସାରା ଦୁନିଆ ହେଲେ କେତେ ଗୋଟା ଫଳନ୍ତି ଗଛକୁ ଆପଣଙ୍କ ସାମ୍ନାରେ ଉପୁରି ଯିବାଟା ଯାହା ଇଏ ରୋଜଗାର ପୁଅ ଖାଲି ନୁହଁ ଏକମାତ୍ର ସନ୍ତାନକୁ ହରାଇଲା ପରେ ଜଣେ ବାପା ହଉ କି ଜଣେ ମାଆ ହଉ ସେ ଧୈର୍ଯ୍ୟ କେମିତି ରଖିପାରିବ ହୁଏତ ଆଜ୍ଞା ଲାଭ କ୍ଷତିର ହିସାବ ତ ଭଗବାନ ଉପରବାଲା ଦେଇପାରିବ ଆମେ କିନ୍ତୁ ଏଥିପାଇଁ ଆଜି ଆପଣଙ୍କ ଗହଣରେ ନାହିଁ ତ ଥାନାର ଗହଣରେ ନାହିଁ ତ ଆଉ କୌଣସି ମିଡ଼ିଆ ପର୍ସନ୍କୁ କହିବାର କାରଣ ସତ୍ୟ ପଦାକୁ ଆସୁ ଦୋଷୀ ଦଣ୍ଡ ପାଉ ହୁଏତ ଆତ୍ମା ପରମାତ୍ମା ତ ଲୀନ ହେବ ସିଏ ତ ହୁଏତ ସେପଟେ ହେଇପାରିବ କିନ୍ତୁ ମାଆ ବାପାଙ୍କୁ ବୁଝେଇବୁ କ'ଣ ଆମେ ତ ଏଠି ନିଜେ ବୁଝେଇପାରୁନୁ ନାହିଁ ସେ ବାହାରେ ହାଇଦ୍ରାବାଦରେ ରହୁଥିଲା ଏବେ ରିସେଣ୍ଟ 6 ହେବ ତା ମାମୁଁ ଆଣିକି ଏଠି ରଖେଇଥିଲେ ସେ ମାମୁଁ ଏବେ ଏଠି ନାହାନ୍ତି ତ ନହେଲେ ସେଇଟା ତ ବେଶୀ ଅଚଳତା ହେଇଯାଇଛି
ତ ମାମୁଁ ଏବେ କାଲକାଟାରେ ରହୁଛନ୍ତି, ହୁଏତ ଶୁଣିକି ସେ ଆସିବା କଥା କ'ଣ ପାଇଁ ଆସିନାହାନ୍ତି ସେଇଟା ମୁଁ ବି କହିପାରୁନି ଆଜ୍ଞା। ହୁଏତ ମାମୁଁ ଆଣିଥିଲେ କ'ଣ ରୋଜଗାର କରିବା ପାଇଁ ନା ମାମୁଁ ଆଣିନଥିଲେ ଯେ ଏଇଠି ଗୋଟେ ଏମିତି କିଛି ହଉ ବୋଲିକିରି ହେଇଥାଇପାରେ, କିନ୍ତୁ ଆଜି ଆମେ ତ ଭାଙ୍ଗି ପଡ଼ୁଛୁ ନା ଆଜ୍ଞା। ସେ ବୋପା ମା' କେମିତି ରହିବେ କ'ଣ କରିବେ ସେଇଟା ଆମେ ବି ଏବେ କିଛି ମନ ଭିତରକୁ ଆଣିପାରୁନି କି କଣ୍ଟ୍ରୋଲ କେମିତି ହେବେ ସେଇଟା ବି ମାନେ ଇଏରେ ରହୁଛି ବର୍ତ୍ତମାନ ସସ୍ପେନ୍ସ ଭିତରେ। ଏଠି ବର୍ତ୍ତମାନ ଯାହା ଆମେ ଦେଖୁଛୁ ପୋଜିସନ୍, ତାଙ୍କ ମ୍ୟାନେଜର ଯାହା କହିଲେ ପିଲା ଭଲ କାମିକା ପିଲା ସବୁ ଠିକ୍, ତା ଭିତରେ ଏ ଘଟଣା ହେଲା, ଏ ଘଟଣା ଭିତରେ ଅନ୍ତରାଳରେ କ'ଣ ରୁଚି ରହିଛି ସେଇଟା ହୁଏତ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛୁ, ଆମେ ବି ସେଥିପାଇଁ ଏଇଠି ଅପେକ୍ଷା କରିକି ରହିଛୁ ଆଉ। ଆତ୍ମହତ୍ୟାର କୌଣସି ଆତ୍ମହତ୍ୟା ହୋଇଥିଲେ ସିଏ ହୁଏତ ମାଆକୁ କହିଦେଇଥାନ୍ତା, ସିଏ ଏତେ ଇଏ ପିଲା ନୁହଁ, ସେ ମାଆକୁ କହିଦେଇଥିଲା ସବୁ କଥା ଯେ ମାଆ ମୋର ଏଇଆ ହେଉଛି ବୋଉ, ମୁଁ ଏଠୁ ପଳେଇବି କି କ'ଣ କରିବି, ଯେମିତି କହିଲା ସେଠି ହାଇଦ୍ରାବାଦ ଯାଇଥିଲା ନାଇଁ କୋଭିଡ଼ ସମୟରେ ମୋତେ ଏଠି ଭଲ ଲାଗୁନି ଘରକୁ ପଳେଇ ଆସେ, ସେ ହୁଏତ କହିପାରନ୍ତା ନା କିଛି ଖୋଲିକିରି ହୃଦୟ କଥା କିଛି ମାଆକୁ କହିବନି। ଯେତେବେଳେ ସେ ବିଷୟରେ କିଛି ନ କହିଛି ଆଜି ସେ ପଳେଇଯାଇଛି ସେଇଟା ଆଉ ଆମେ କେମିତି ଜାଣିବୁ ସେ ଆତ୍ମହତ୍ୟା କରିବାର, ଆତ୍ମହତ୍ୟା କରିବାର ଗୋଟେ କିଛି ଥାଏ ନା ଆଜ୍ଞା, ସେଟା କିଛି ଆପଣଙ୍କୁ ସିମ୍ପଟମ୍ ଆସିବ କାହାକୁ ନ ଆସିଲେ ମାଆକୁ, ହଁ ହଁ ହୁଏତ ସେମିତି କିଛି ନାହିଁ ନା। ଆଉ ଆଉ ଅଧିକା କ'ଣ ଆଜ୍ଞା କହିବୁ, ଅଧିକା ତ ଆମେ ଆମେ ଚାହୁଁଛୁ ନ୍ୟାୟ ସତ୍ୟ ପଦାକୁ ଆସୁ, ହୁଏତ ମା' ବାପାଙ୍କୁ ଆମେ ବୁଝେଇ ପାରିବୁ ହଁ ଏମିତି ହେଇଛି ସେମିତି ହେଇଛି, କେଉଁ ପଟେ କେମିତି କ'ଣ ଆମକୁ ଭଗବାନ ଆଶୀର୍ବାଦ କରିବ କି କ'ଣ କରିବ, ଆଉ କ'ଣ ଆଜ୍ଞା ଚଳିବୁ ଏଠି। ଆଉ ଅଲଗା ଆମେ ସେ ଧନ ଲୋଭରେ ଆସିନୁ କି କମ୍ପାନୀର କ'ଣ ଆମେ ଏଇଠି ପ୍ରୋତ୍ସାହନ ଆମକୁ ଗ୍ରାହ କରିବ ସେସବୁ ସମ୍ଭବରେ ବି ଆମର ମନ ନାହିଁ, ସତ୍ୟଟା ପଦାକୁ ଆସିଲେ ଆଉ ହୁଏତ ତା ଆତ୍ମା ପରମାତ୍ମାରେ ଯାଇକି ଲୀନ ହେଇଗଲେ ଶାନ୍ତି ମିଳିବ। କମ୍ପାନୀ ଲୋକ ଆଉ କିଏ କମ୍ପାନୀ, ସେ ମ୍ୟାନେଜର ଯିଏ ସେ ତ କହୁଛନ୍ତି ସେ ଭଲ ପିଲା, ଏମିତି କେମିତି ହେଲା ଆମେ ଆଉ କିଛି କହିପାରୁନୁ। 26 ବର୍ଷର ସମରେନ୍ଦ୍ର ରାଉତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ତାଙ୍କର ବାପା ଆଉ ମା, ଏବେ ଏପଟେ ଶବ ବ୍ୟବଚ୍ଛେଦ ଚାଲିଛି, ଏହାପରେ ପୋଲିସ ତାର ଇନଭେଷ୍ଟିଗେସନ୍ ରିପୋର୍ଟ ଦେବ ଏବଂ ଏହାପରେ ଜଣାପଡ଼ିବ କି ସମରେନ୍ଦ୍ର ରାଉତ ଯାହାଙ୍କର ବୟସ ମାତ୍ର 26 ବର୍ଷ ଥିଲା, ଯିଏକି ହଡ଼ସନ୍ ଫୋର୍ଡ ପ୍ରାଇଭେଟ୍ ଲିମିଟେଡ଼ରେ ଜଣେ ସୁପରଭାଇଜର ଭାବେ ଜବ୍ କରୁଥିଲେ, ତାଙ୍କର ପ୍ରକୃତରେ ମୃତ୍ୟୁଟି କ'ଣ ପାଇଁ ଘଟିଲା, ଏହା ଆତ୍ମହତ୍ୟା ନା ହତ୍ୟା, ଏସବୁର କାରଣ ଇନଭେଷ୍ଟିଗେସନ୍ କରି ପୋଲିସ ଆତ୍ମୀୟ ସ୍ୱଜନକୁ ଜଣାଇବ। କ୍ୟାମେରା ପର୍ସନ୍ ରାଜୀବଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।